କ'ଣ ଆପଣଙ୍କୁ ଆଉ ଗୋଟିଏ କଥାକୁ ସ୍ୱାଗତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା, ଯେଉଁ କଥାକୁ ଶୁଣିଲେ ମଣିଷକୁ ଏବଂ ପ୍ରତ୍ୟେକ ଜୀବକୁ ଆନନ୍ଦ ମିଳେ, ପୂର୍ଣ୍ଣାନନ୍ଦ ମିଳେ ଏବଂ ଅନୁଭବ ଏବଂ ଦର୍ଶନ ବଳରେ ସେ ମୁକ୍ତି ପାଇପାରେ। ଏଭଳି ଏକ କଥାକୁ ନେଇ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଅମୃତ ଅନୁଭବ। ପ୍ରଭୁଙ୍କର ଅନୁଭବ କିଭଳି ଅମୃତମୟ, କିଭଳି ମଧୁରମୟ, ତାହା ଆଜି ଆମେ ଆଲୋଚନା କରିବା। ନିଜ ଅନୁଭବରୁ ଯାହା ମୁଁ ଭାବିଛି, ଯାହା ମୁଁ ଲେଖିଛି, ତାହା ହିଁ ବର୍ଣ୍ଣନା କରୁଛି। ଆଜିର ବିଷୟ ଅମୃତ ଅନୁଭବ। ପ୍ରଭୁ ମୋର ତ୍ରେତୟା ଯୁଗରେ ପୁରୁଷୋତ୍ତମ ଭାବେ ଶ୍ରୀରାମ ରୂପରେ ପ୍ରକଟ ହୋଇଥିଲେ। ରାମ ରାଜ୍ୟର ଆଦର୍ଶକୁ ଏବେ ବି ଲୋକେ ଝୁରି ହେଉଛନ୍ତି। ରାବଣ ରାଜ୍ୟକୁ ସମସ୍ତଙ୍କୁ ମୁକ୍ତି ଦେଇଥିଲେ ପ୍ରଭୁ। ଦ୍ୱାପର ଯୁଗରେ ସେହିପରି ଶ୍ରୀକୃଷ୍ଣ ଅବତାର କାରାଗାରରେ ଜନ୍ମ ହୋଇ କେତେ ଲୀଳା ଖେଳା କରି କଂସକୁ ତାରଣ କରିଥିଲେ। ଯୁଗେ ଯୁଗେ ପ୍ରଭୁ ଏମିତି ଲୀଳା କରନ୍ତି। ଆଉ କଳିଯୁଗରେ ପ୍ରଭୁ ତ ଆମରି ପାଖରେ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବେ ପୂଜିତ ହେଉଛନ୍ତି। ସବୁ ମାୟାରେ ପରିପୂର୍ଣ୍ଣ ମହାଭାବ, ସବୁ ଗୁଣରେ ପରିପୂର୍ଣ୍ଣ ମହାମହିମା, ପୁଣି ସବୁ ଗୁଣରୁ ଅତୀତ ମଧ୍ୟ ମୋର ପ୍ରଭୁ। ତାଙ୍କ ଗୁଣ କଥା ଆମେ କ'ଣ ବା କହିବା? ତାଙ୍କ ଗୁଣରୁ ଟିକିଏ ଗୁଣ ଆସି ଏ ପୃଥିବୀ କେଡ଼େ ସୁନ୍ଦର ହୋଇଯାଇଛି। ସତେ ଜଗତ ସବୁ ଗୁଣରେ ପରିପୂର୍ଣ୍ଣ ହୋଇଛି। ଏଠି ସତ୍ଵ, ତମ, ରଜ ଆଦି ସବୁ ଗୁଣ ଦେଖିବାକୁ ମିଳିଛି। ଏହା ଫଳରେ ହିଁ ଜଗତ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସଞ୍ଚଳିତ ହୋଇଛି। ସମଗ୍ର ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଜଗନ୍ନାଥ। ତାଙ୍କ ଭିତରେ କେତେ କ'ଣ ସମାହିତ ହୋଇ ରହିଛି, ତା'ର ତୁଳନା ନାହିଁ କି କଳନା ନାହିଁ। ଆମେ ଭୋଗ କରୁଥିବା ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ ସବୁ ସେହି ଜଗତ ନିୟନ୍ତଙ୍କ ହାତରେ। ଆମେ ତାଙ୍କୁ କେବଳ ପାଳନ କରୁଛେ। ସବୁ ପ୍ରାଣୀଙ୍କ ଠାରେ ସନାତନ ରୂପୀ ଆଦି ପ୍ରଭୁ ଆତ୍ମା ରୂପରେ ଅବସ୍ଥାନ କରୁଛନ୍ତି। ଆମକୁ ଆତ୍ମକଲ୍ୟାଣର ମାର୍ଗ ଦେଖାଉଛନ୍ତି। ଆମେ କେତେ ଅନୁଭବ କରିପାରୁଛେ, ପ୍ରଭୁଙ୍କୁ କିଭଳି ଦର୍ଶନ କରିପାରୁଛେ, ତାହା ଆମ ଉପରେ ନିର୍ଭର କରୁଛି। ପ୍ରଭୁ ସର୍ବବ୍ୟାପୀ ଅଛନ୍ତି। ଶ୍ରୀମନ୍ଦିର ଶୋଭା ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ବିନା ଶ୍ରୀମନ୍ଦିର କ'ଣ ଭଲ ଲାଗେ? ମହାପ୍ରଭୁଙ୍କ ବିନା ଶ୍ରୀମନ୍ଦିର ତ ଖାଲି ଖାଲି ଲାଗେ। ପ୍ରଭୁଙ୍କ ଉପସ୍ଥିତି ହିଁ ମନ୍ଦିରକୁ ଶ୍ରୀମନ୍ଦିର ଆଖ୍ୟା ଦେଇଛି। ଶ୍ରୀକ୍ଷେତ୍ର ଭୂମିରେ ଅଶେଷ ଅନନ୍ତ ରୂପୀ ପ୍ରଭୁ ଅବସ୍ଥାନ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କର ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ। ତାଙ୍କ ନାମ ଗୁଣ ଗୀତ ଗାଇ ସେମାନେ ଆନନ୍ଦ ଅନୁଭବ କରୁଛନ୍ତି। ପାପତାପ ଦୂର ହୋଇଯାଉଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ପାଦପଦ୍ମକୁ ପୂଜା କରୁଛନ୍ତି, ଅର୍ଥାତ୍ ପ୍ରଭୁଙ୍କଠାରେ ନିରନ୍ତର ମନୋନିବେଶ କରୁଛନ୍ତି। ଏହା ହିଁ ଭକ୍ତି, ଏହା ହିଁ ଅନୁଭବ। ଏହି ଅନୁଭବରୁ ହିଁ ପ୍ରଭୁଙ୍କ ଦର୍ଶନ ମିଳେ। ମନ ମନ୍ଦିରରେ, ମନ ଶ୍ରୀମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବାର ଉଦ୍ୟମ କରନ୍ତୁ, ଅଭ୍ୟାସ କରନ୍ତୁ। ବାସ୍ତବ ଏହି ଜୀବନ ଅମୃତମୟ। ଏହି ଜୀବନରେ ଅବିରତ ଅମୃତଧାରା ଜାରି ରଖିବା ପାଇଁ ଆମକୁ ଭଗବାନ ଜଗନ୍ନାଥଙ୍କ ନାମ ଅବିରତ ବଜାଇବାକୁ ପଡ଼ିବ। ସଂସାରରେ କର୍ମ ଭିତରେ ପ୍ରଭୁ ନାମ ଜୀବନକୁ ଆହୁରି ସରଳ ଏବଂ ସରସ କରିଦିଏ। କାରଣ କେବଳ ସେହି ନାମ ହିଁ ସବୁବେଳେ ଆମକୁ ଆନନ୍ଦ ଦେଇପାରେ। କାରଣ ତାହା ହେଉଛି ସଚ୍ଚିଦାନନ୍ଦଙ୍କର ନାମ। ଏହାକୁ ଆମେ ନିଜ ଅନୁଭବରେ ଆଣିଛନ୍ତି ବା ଏହା ଅନେକ ସାଧୁସନ୍ଥ ଓ ଭକ୍ତଙ୍କ ଦ୍ୱାରା ଅନୁଭବ ସିଦ୍ଧ। ଏହା ଏବକାର କଥା ନୁହେଁ। ପ୍ରଭୁଙ୍କ ନାମକୁ ଯେ ଅନୁଭବ କରିଛି ସେ ନିଶ୍ଚିତ ସୁଫଳ ପାଇବ।
तेणु अमृतर अनुभव पाइबापी अमृतमय भगवान श्री जगन्नाथ को अनुभव और दर्शन करिवार आवश्यकता रही। यह उभय बाह्य और अंतर मध्य आवश्यक। बाह्य जगत देखी बा भावी आमर ध्यान अन्य दिग को आकर्षित हुए, मन एपट सेपट हो जाए, मन भितर अनेकता आंदोलित हो जाए। किंतु अंतर मध्य भगवान को अनुभव करिवा, दर्शन करिवा अभ्यास करी आमे प्रभु को निश्चित दर्शन करिपारिबा। प्रभुंकर निश्चित अमृतमय अनुभव को आमे जानि परिबा। मु निजे ए अनुभव करुछि प्रभुंक ठारे सदा सर्वदा नित्य निरंतर मन निवेश करी जानीपारुछि प्रभु एठी अछंती, आम पाखरे अछंती, समस्त हृदय अछंती। आमे तांको अनुभव करवा दरकार, अनुभव करवा दरकार। जय जगन्नाथ, जय जगन्नाथ, जय जगन्नाथ। ए नामटी को आपण निश्चित कर्ममय जीवन भितर सबुबले नियंतु। जय जय जगन्नाथ, जगन्नाथ हरि हरि, जगन्नाथ जगन्नाथ, जगन्नाथ हरि हरि। जय जय जगन्नाथ, जगन्नाथ हरि हरि, जगन्नाथ जगन्नाथ, जगन्नाथ हरि हरि। जय जय जगन्नाथ प्रभु।